2014 ରୁ ମହାଙ୍ଗା କୁ ଅଶାନ୍ତ କରିଦେଉଛନ୍ତି ଶାନ୍ତିର ବାର୍ତ୍ତା ଏଠି। ମହାଙ୍ଗା ଗୋଟେ ପବିତ୍ର ସ୍ଥାନ, ମହାଙ୍ଗା ବିଶ୍ୱ ଦରବାରରେ ମହାଙ୍ଗା ପରିଚିତ ଐତିହ୍ୟ ବୁଦ୍ଧଙ୍କ ପୀଠକୁ ନେଇକିରି ଏଠି ଶାନ୍ତିର ଏଠି ପୁଷ୍ପଗିରି କଥା ଉଠୁଛି, ଏଠି ବୈଷ୍ଣବ ପାଣିଙ୍କ ମହାଙ୍ଗା କଥା ଉଠୁଛି। ଏଠି ଯେତେ ଯେତେ ଭଲ ଲୋକ ଅଛନ୍ତି ମହାଙ୍ଗା ମାଟିରେ ତାଙ୍କର ଜନ୍ମ ଆଜ୍ଞା। ତାହେଲେ ଏ ମହାଙ୍ଗା ଅରାଜକତା ଅଶାନ୍ତି ପଛରେ କାହାର ହାତ ଅଛି ମ୍ୟାଡମ୍? ହଉଛି ତ ଆପଣ କହିଲେ 2014 ପଟର ସ୍ଥିତି ଏବଂ ଦୃଶ୍ୟରେ ପରିବର୍ତ୍ତନ ଆସିଛି, ଅଶାନ୍ତ କରାଯାଉଛି, ତ ଏଇ ଅଶାନ୍ତ ପରିବେଶ ସୃଷ୍ଟି କରିବା ପଛରେ ମୁଖ୍ୟ କିଏ, ମୁଖ୍ୟ କାର୍ପଣ୍ୟତାର କିଏ, କାହାକୁ ଆପଣ ଦାୟୀ କରୁଛନ୍ତି? ମୁଁ ଆପଣଙ୍କୁ ସେଇ କଥା ମ୍ୟାଡମ କହୁଛି, 2014 ରୁ ଦୀପ୍ତି ରଞ୍ଜନ ସାହୁର ମର୍ଡର, 2018 ର ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ସଭାପତି ବିକାଶ ଜେନାର ମର୍ଡର, 2021 ର ଭାରତୀୟ ଜନତା ପାର୍ଟିର ଦୁଇଟି ବରିଷ୍ଠ କର୍ମୀ କୁଳମଣି ବରାଳ, ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳ, ଏ ଚାରି ଜଣଙ୍କୁ ମାରିବାର ଯୋଉ ପଛରେ ଯିଏ ବି ତା ଦେହରେ ଅଛନ୍ତି, ଯେ ପ୍ରଫୁଲ୍ଲ ବିଶ୍ୱାଳ ବିକାଶ ଜେନାଙ୍କୁ ମାରିଲେ, ପ୍ରଫୁଲ୍ଲ ବିଶ୍ୱାଳ କୁଳମଣି ବରାଳଙ୍କ ମର୍ଡର କେସ୍ ରେ ଥିଲେ, ଆଜି ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ବି କିଏ ମାରି ଦଉଛି।